ବଲାଙ୍ଗୀର ଜିଲ୍ଲାରେ କରୋନାର ଚିତ୍ରକୁ ଅନୁଧ୍ୟାନ କରାଯାଏ ତେବେ ନିହାତି ଭାବରେ ଉଦ୍ବେଗଜନକ ପରିସ୍ଥିତି ହୋଇପଡ଼ିଛି। ଗତ ଦୁଇ ଦିନ ସଟ୍ଡାଉନ୍ ପରେ ଆଜିର କଥା କୁହାଯାଏ ତେବେ ସହର ମଧ୍ୟରେ ବେଶ୍ ଭିଡ଼ର ଆସର ଜମିଥିବା ଦେଖିବାକୁ ମିଳିଥିଲା। ଲୋକଙ୍କ ଭିଡ଼ ଏପରି ଭାବରେ ହେଲା ଯେ ପରିଶେଷରେ ନିଜେ ଖୁଦ ଆରକ୍ଷୀ ଅଧ୍ୟକ୍ଷ ଆସି ଭିଡ଼ ନିୟନ୍ତ୍ରଣ କରିବାକୁ ମଜବୁର ହୋଇପଡ଼ିଥିଲେ। ଅନ୍ୟପକ୍ଷରେ ଏହିସବୁ ଛୋଟ ବଡ଼ ଉଦାହରଣରୁ ପ୍ରଶାସନ ତତ୍ପରତା ପ୍ରଦର୍ଶନ କରି ଆଜି ଜିଲ୍ଲାପାଳ କାର୍ଯ୍ୟାଳୟରେ ଜିଲ୍ଲାପାଳ ଆରକ୍ଷୀ ଅଧ୍ୟକ୍ଷଙ୍କ ମିଳିତ ଉଦ୍ୟମରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ କି ଆସନ୍ତାକାଲି 5 ତାରିଖରେ ହେବାକୁ ଥିବା ଲକ୍ଡାଉନକୁ ଆଧାର କରି ଅନେକ ନୀତି ନିୟମ ବିଷୟରେ ଅବଗତ କରିଥିଲେ ଜିଲ୍ଲାପାଳ ଚଞ୍ଚଳ ରାଣା। ବଲାଙ୍ଗୀରରୁ ଶାନ୍ତି ଧରୁଆଙ୍କ ରିପୋର୍ଟ, ଓଡି ନ୍ୟୁଜ। ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ, ଠିକ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚେ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।